ଆଜି ତ ସାମ୍ବାଦିକ ସମ୍ମିଳନୀ କରିବା ଏଇ କାରଣ ଯେ ଆମେ ଆଉ ଏତେ ଥର ଲେଖାଏଁ ଦୌଡ଼ିକି ଯାଇପାରିବୁନି, ଆମେ ବହୁତ ଥର ଗଲୁଣି, ଆଜି ନୁହେଁ, ଏ କେସ୍ ଚାଲିଲାଣି ଦୀର୍ଘ 15 ବର୍ଷରୁ ଅଭାବ ହୋଇଗଲା, ଆମ ସାଙ୍ଗେ ଖେଳୁଛନ୍ତି, ଲାଷ୍ଟ 7 ମାସ ତଳେ ବି ଖାଲି କରାହେଇଥିଲା, ପୋଲିସକୁ ପାୱାର ଦିଆହେଇଥିଲା, ସେ ବର୍ତ୍ତମାନ ପୋଲିସ ପାୱାର ବି ଆଉ ମାନୁନାହାନ୍ତି, ପୋଲିସବାଲା କହୁଛନ୍ତି ନା ନାଇଁ ଆମ BMC ଅର୍ଡ଼ର ନେଲେ ଆମେ ଶୁଣିବୁନି, BMC ଗଲା ସିଏ ପୋଲିସବାଲା କ'ଣ ଗୋଟେ କାଗଜ ଦେଖାଇ ଦେଉଛନ୍ତି, ସେ କାଗଜ ପୋଲିସବାଲା ଚୁପ୍, ଯେଉଁ କାଗଜଟା କି ଆପଣଙ୍କ ସବୁ ଷ୍ଟେ ଅର୍ଡ଼ର ଥାଇ BMC କମିଶନର ଅପରାଜିତା ଷଡ଼ଙ୍ଗୀ ବି ରୋଡ଼ ଉପରେ ଭାଙ୍ଗିଦେଲେ, ସେତେବେଳେ ଷ୍ଟେ ନଥିଲା କି, ସିଏ ବି ଷ୍ଟେ ଥିଲା, ସବୁ ଷ୍ଟେ, ମନ୍ଦିର ପାଖରେ ବି ଷ୍ଟେ ଅର୍ଡ଼ର ଥିଲା, ତାକୁ ବି ଭଙ୍ଗା ହେଇଗଲା, ତ ଏକାଥରେ କ'ଣ ଅସୁବିଧା ହେଉଛି, ଏଇଟା ଗୋଟେ ଦୀର୍ଘ ଲଙ୍ଗ ପ୍ରୋସେସିଂ ଚାଲିଛି, ୟାର କିଛି ନାହିଁ, ଏ ଅର୍ଥ କିଛି ନାହିଁ, ଏଇଟା ରୋଡ଼ଟା ଆମେ ପୁରା ରୋଡ଼ ମେନ୍ସନ୍ ପୁରା ଦେଇଛୁ, ଏତେ କରିକି ଏଇଟା ରୋଡ଼ ବୋଲି ପୁରା ତା'ର ଖାତା ପ୍ଲଟ୍ ନମ୍ବର ସବୁ ଦିଆହେଇଛି, ସବୁ ଜାଣିକି ବି ତଥାପି ଚୁପ୍ ହେଇ ଦେଉଛନ୍ତି, ଅନ୍ଲାଇନ୍ ତେଣୁ ଆମେ ବର୍ତ୍ତମାନ 3 ଦିନ ସମୟ ଦେଲୁ, ଆସନ୍ତା ସୋମବାର ଦିନ ରବିବାର ପର୍ଯ୍ୟନ୍ତ ୱେଟ୍ କରିବୁ, ସୋମବାରଠୁ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ, ଏବଂ ଆମେ ଆମ ନିଜ ଗେଟ୍ ସମ୍ମୁଖରେ ଆମ ଗେଟ୍ ନାହିଁ, ଆମେ କମିଶନରଙ୍କ ଘର ଆଗରେ ଏବଂ ମେୟରଙ୍କ ଘର ଆଗରେ ଧାରଣା ଦେବୁ, ଦୋକାନ ବନ୍ଦ, ଦୋକାନ ଆପଣ ଖୋଲନ୍ତୁ କେମିତି କରୁଛୁ, ଆମେ ଏଇଠି ବସିଲେ କ'ଣ ହେବ, ସିଏ ଏଠି ବସିବା ନାହିଁ, କମିଶନର ଘର ଆଗରେ ନହେଲେ ମେୟରଙ୍କ ଘର ଆଗରେ ବସିବା, ଯଦି ସେ ପାରୁନାହାନ୍ତି ଉଠେଇ ପାରୁନାହାନ୍ତି ଆମେ ଇଏ କରିବା ଆଉ କ'ଣ, ଆମେ ସେଇଠି ବିକିବୁ ନହେଲେ ପୁରା ପିଲା ଛୁଆ ନେଇକି ସେଇଠି ବସିବୁ, ରୀତିମତ ଗୋଟେ ଜାଣିଶୁଣି ଇଣ୍ଟେନ୍ସନାଲି ସେମାନେ ଇଏ କରୁଛନ୍ତି, ଆଉ ବ୍ୟବହାର କରୁଛନ୍ତି ଯେମିତି ମାନେ ଇଏ ନାହିଁ, ମାନେ ଯିବୁ ଘଣ୍ଟା ଘଣ୍ଟା ଠିଆ କରିବେ, ମିଟିଂରେ ଅଛୁ, 3 ମାନେ ଦେଖିବାକୁ କହିବେ, 5 ବେଳେ ଦେଖା କରିବେ, ତେଣୁ ଆମେ ବହୁତ ସମୟ ଲେଖାଏଁ ଅପେକ୍ଷା କଲୁଣି, ଆଉ ଅପେକ୍ଷା କରିବା ଧୈର୍ଯ୍ୟ ନାହିଁ, ଏଟା ପାଇଁ ଏଟା ଲଙ୍ଗ ପ୍ରୋସେସିଂ ଚାଲିଲାଣି, ତେଣୁ କେତେ ଦିନ ଏମିତି ୱେଟ୍ କରି ରହିବୁ, ମୁଁ ବର୍ତ୍ତମାନ ପ୍ରଥମେ 30 ଆଣିଲେ, 29 ଆଣିଲେ, ତାପରେ ଗୋଟେ ଅର୍ଡ଼ର ଆଣିଲେ, ଇଏ ଅର୍ଡ଼ରରେ ଲେଖା ହେଇଛି, ହାଇକୋର୍ଟର ଅର୍ଡ଼ର କରିଛି, ଏମାନଙ୍କୁ ଏଭିକ୍ସନ କରିବେନି, ଏମାନେ ମାନେ କିଏ, ପ୍ଲଟ୍ ନମ୍ବର କିଏ, ପ୍ଲଟ୍ ନମ୍ବର ନାହିଁ, ପ୍ଲଟ୍ ନମ୍ବର ନାହିଁ, କେହି ବି ଘର କରିନାହାନ୍ତି ସେଠି, ଏଭିକ୍ସନ କାହାକୁ କରିବେ, ଆପଣମାନେ ଏଇ ମାନେ ମ୍ୟୁନିସିପାଲିଟିର ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ମାନେ କିଛି ଏଥିରେ ମୂଲ୍ୟ ନାହିଁ, ଏ କେସ୍ରେ କିଛି ମୂଲ୍ୟ ନାହିଁ, କିଛି ନାହିଁ, କିନ୍ତୁ ଯେହେତୁ ସେମାନେ ତାଙ୍କ ସହିତ ନେକ୍ସସ୍ କରି ପଇସାପତ୍ର ନିଆ ଦିଆହେଉଛି, ସେଥିପାଇଁ ସେମାନେ ତାଙ୍କୁ ବସାଉଛନ୍ତି, ଇଣ୍ଟେନ୍ସନାଲି ବସାଉଛନ୍ତି, ଯେଉଁଦିନ ଆମେ ଟିକେ ପାର୍ଟି କରୁଛୁ, ସେ ଆସୁଛନ୍ତି 10 ଲୋକ ଉଠେଇ ନେଉଛନ୍ତି, ପୁଣି ଜିନିଷଟା ତାକୁ ଧରେଇ ଦେଇ ପଳାଉଛନ୍ତି, ଇଏ ଗୋଟେ ରୀତିମତ ପ୍ରୋସେସ୍ ଚାଲିଛି, ତେଣୁ ଆମେ ଆଜିକୁ 6 ହେଲାଣି ରେଗୁଲାର କମିଶନର ଡେପୁଟି କମିଶନରଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଯାଉଛୁ, ମେୟର ପାଖକୁ ଯାଇଛୁ, ସମସ୍ତେ କହିଲେ ଆମେ ସହଯୋଗ କରିବୁ ଇଏ କରିବୁ, କିନ୍ତୁ କୌଣସି ସହଯୋଗ ତାଙ୍କର ମିଳୁନି, ତା ଅପେକ୍ଷା ମାର୍କେଟର ଅବସ୍ଥା ଭାରି ଦୟନୀୟ ହୋଇଗଲାଣି, ମାର୍କେଟର ଉପରେ ଯେଉଁଠି ସବୁ ପିଣ୍ଡି ହୋଇଥିଲା ପିଣ୍ଡିରେ ବସିକି ବିକିଲେଣି, ମୁଁ ଗଲାବେଳକୁ ସେ ଯେଉଁଠି ରେଲିଂ ହୋଇଛି ରେଲିଂରେ ଓଢ଼ଣି ଟଣା ହୋଇଛି, ମନ ଇଚ୍ଛା ଯିଏ ତା'ର ପାଣି ଖୋଲାଣି ପକାଇ ଚାଲିଲାଣି, ଆଉ ମ୍ୟୁନିସିପାଲିଟି ଆମକୁ କହୁଛି ତୁମେମାନେ ଆମକୁ ସହଯୋଗ କରୁନ, ଏଠି ଅଳିଆ ଉଠଉନ, ଆମେ ଅଳିଆ ଉଠେଇବୁ ସେ ବସିବାକୁ, ଆମେ ସଫା କରିବୁ ସେ ବସିବୁ, ଆମେ ଗାଡ଼ି ଭର୍ତ୍ତି କରିବୁ ସେମାନେ ବସିବାକୁ, ଇଏ କ'ଣ କଥା, ଯଦି ମ୍ୟୁନିସିପାଲିଟି ମାନେ କ'ଣ ମେୟର କମିଶନରଠୁ କ'ଣ ଏଇ ଯେଉଁ ଫୁଟପାଥରେ ଯେଉଁମାନେ ବସୁଛନ୍ତି, ଏ ଡ୍ରେନ୍ ଉପରେ ଲେଖା ହେଇଛି ଡ୍ରେନ୍ ଉପରେ ବସିପାରିନି, ଅର୍ଡ଼ରଟା ଆପଣ ଦେଖନ୍ତୁ ନୂଆ ଯେଉଁ ଅର୍ଡ଼ର ଆସିଛି ମାର୍କେଟ ବିଲ୍ଡିଂ ଭିତରେ ନୋ ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ କେମିତି ହେଲା, କେମିତି ଆମେ ବର୍ତ୍ତମାନ ଡିସିସନ୍ ନେଲୁ, ଯଦି 3 ଭିତରେ ତାଙ୍କୁ ଉଠା ନ ହୁଏ, ମାର୍କେଟକୁ ଆମକୁ ହ୍ୟାଣ୍ଡ ଓଭର ନ କରାଯାଏ, ଆମର ଯେଉଁ ଏଗ୍ରିମେଣ୍ଟ ଥିଲା ହ୍ୟାଣ୍ଡ ଓଭର ନ କରାଯାଏ, ଆମେ ବନ୍ଦ କରିକି ସୋମବାରଠୁ ଆସନ୍ତା ସୋମବାରଠୁ ଆମେ ଗୋଟେ ପ୍ରୋଟେଷ୍ଟ କରିବୁ, ଯଦି ତା ଭିତରେ କିଛି ନହେଲା ଆମେ 2-3 ଭିତରେ ଆମେ କମିଶନର ଆଉ ମେୟରଙ୍କର ଘର ଆଗରେ ଆମେ ଧାରଣା ଦେବୁ, ତା ସହିତ ଆମେ ଏଠି ଜିନିଷପତ୍ର ବିକା ବି କରିବୁ, ସେଇଠି ବେପାର କରିବୁ, ଆମେ ତ ରେଗୁଲାର ଯାଉଛୁ 3 କ'ଣ, ଏଇ ଯେଉଁ ଆର ଗୁରୁବାର ଯାଇଥିଲୁ ଆମକୁ କହିଥିଲେ 2 ଭିତରେ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଆଜି ଗୁରୁବାର ହେଲା କିଛି ହେଲାନି, କେହି ଆସିଲେନି, ମୁଁ ତାଙ୍କୁ ସେଠି କହିଲି ଯେ ଆପଣମାନେ ନେକ୍ସସ୍ ରହୁଛନ୍ତି ସେଠୁ ମୋ ପରି ଚାଲ, ଆପଣ ଖାଲି ଇଏ କରୁଛନ୍ତି ଆଲିଗେସନ୍ କରୁଛନ୍ତି, ମୁଁ କହିଲି ନହେଲେ ସାହସ କେମିତି କରିବେ, ମାନେ କାହା ମାନେ ମ୍ୟୁନିସିପାଲିଟିରୁ କ'ଣ, ମ୍ୟୁନିସିପାଲିଟି ଆହୁରି କେଡ଼େ କେଡ଼େ ବିଲ୍ଡିଂ ଭାଙ୍ଗି ଦେଉଛନ୍ତି, ମ୍ୟୁନିସିପାଲିଟି ଆଉ ଗୋଟେ ପାୱାରଫୁଲ କିଏ ଅଛି କି, BDA ମ୍ୟୁନିସିପାଲିଟି ଆଉ କିଏ ପାୱାରଫୁଲ ନାହାନ୍ତି, ତମେ ଟାଉନ୍ ପ୍ଲାନିଂରେ ଆମର ପଶିଛି, ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଲୋକ ଆସିଲେ ଦେଖିବେ ଆସିବେ, ମାର୍କେଟ ସ୍ମାର୍ଟ ସିଟି ଡିକ୍ଲେୟାର କରୁଛ, ଟାଉନ୍ ପ୍ଲାନ୍ରେ ପଶିଛି, ପ୍ୟାସେଜ୍ ପାଇଁ ପଶିଛି, ତା ଭିତରେ ଇଏ କାହିଁକି ଜିନିଷ ଚାଲିଛି, ମାନେ ଏ ତା'ର ମାରାତ୍ମକ ଜିନିଷ ଯେଉଁଟାକି ପଇସା କାରବାର, ଯେ 350 ମୁଁ ଆପଣଙ୍କୁ କହିଦେଉଛି, 69 ହେଲା 350 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯଦି ଏମାନେ ନ ଉଠିବେ।